ଆଜି ଆମେ କରିବା ରସଗୋଲା। ରସଗୋଲା ପାଇଁ ମୁଁ ନେଇଛି 1 ଲିଟର କ୍ଷୀର, ଗୋଟେ ଗିନାରେ ଗିନେ ନେଇଛି ଚିନି, ଆଉ ଛେନା ଛିଡେଇବା ପାଇଁ ଗୋଟେ ଲେମ୍ବୁକି କାଟି ନେଇଛି, ଆଉ ଇଏ ହଉଛି ଗୁଜୁରାତି। ତ ଚାଲନ୍ତୁ ପ୍ରଥମେ କ୍ଷୀରକୁ ଗରମ କରିବା ଆଉ ଛେନା ଛିଡେଇ ନେବା। କ୍ଷୀରକୁ ପକେଇଦେବା ଆଉ ଗରମ କରିନେବା। କ୍ଷୀରକୁ ଫୁଟେଇବା। ଦେଖନ୍ତୁ କ୍ଷୀରକୁ ମୁଁ ଦେଇଦେଇଛି। କ୍ଷୀର ଫୁଟିଲେ ଥରେ ଫୁଟି ଉଠିଲେ ତାପରେ ଆମେ ଛେନା ଛିଡେଇବା। ଦେଖନ୍ତୁ କ୍ଷୀର ଭଲ ଭାବରେ ଆମର ଫୁଟିଗଲା। ଏବେ ଚିପୁଡି ଥିବା ଲେମ୍ବୁ ରସକୁ ଦି ଚାମଚ ଦେଇଛି ପାଣି ଆଉ 2 ଚାମଚ ହେଲା ଲେମ୍ବୁ ରସ ମିଶେଇକି ଏବେ ଛେନା ଛିଡେଇ ନେବା। ଦେଖନ୍ତୁ ଆମ ଛେନା ରେଡି ହେଇଗଲା। ଏବେ ୟାକୁ ବାହାରକୁ କାଢି ନେବା। ଦେଖନ୍ତୁ ଏମିତି ଗୋଟେ କପଡା ନେବେ ଆଉ ଏଇଥିରେ ଛେନାକୁ ଛାଣିଦେବେ। ଛେନା ଛାଣି ସାରିଲା ପରେ ଯୋଉ ଆମେ ଦେଇଥିଲେ ଲେମ୍ବୁ ରସ, ଲେମ୍ବୁ ରସଟା ଖଟା ଅଂଶ, ଖଟା ଅଂଶ ଯିବା ପାଇଁ ୟାକୁ ଭଲ ଭାବରେ 2ଥର ଧୋଇଦେବା। କିନ୍ତୁ ମୁଁ 2ଥର ଧୋଇଦେଲି, ଖଟା ଅଂଶ ପଳେଇଲା। ତାପରେ ୟାକୁ ଏଇନେ ବାନ୍ଧିଦେବା ଏମିତିଆ, ଏମିତି ବାନ୍ଧିକି ଗୋଟେ ଓଜନିଆ ଜିନିଷ ୟା ଉପରେ ରଖିକି ଓଜନିଆ ଜିନିଷ ଗୋଟେ ଏମିତି ଚାପିଦେବା, ଅଧଘଣ୍ଟା ଛାଡ଼ିଦେବା। ଆମେ ରସଗୋଲା ପାଇଁ ଶିରା ପ୍ରସ୍ତୁତ କରିବା। ଯୋଉ ଗୋଟେ ଗିନା ଚିନି ନେଇଥିଲି ତାକୁ ଏଇଠି ଦେଇଦେବା, ଆଉ ଏଇ ଗିନାରେ 3 ଗିନା ପାଣି ଦେବା। ଏବେ ଦେଇଦେବା ଗୁଜୁରାତି। ଆମର ଚିନି ପୁରା ମେଲ୍ଟ ହେଇଗଲା, ଶିରା ବି ପୁରା ରେଡି। ଏବେ ୟାକୁ ବାହାରକୁ କାଢିନେବା। ତ ଆମର 30 ମିନିଟ ହେଇଗଲା। ଛେନାକୁ ଏବେ ଏଇନେ ଥାଳିରେ ଗୋଟେ ବାହାର କରିଦେବା। ଛେନାକୁ ଥାଳିକୁ ବାହାର କରିକି ୟାକୁ ଭଲ ଭାବରେ ଚକଟି ଦେବା। ପାପୁଲିର ଏଇ ସାଇଡ ରେ ଆମେ ଛେନାକୁ ଚକଟିବା। ଦେଖନ୍ତୁ 3ରୁ 4 ମିନିଟ ତାକୁ ଚକଟିଲି। ଏବେ ୟାକୁ ଗୋଲ ଗୋଲ କରିନେବା। ଦେଖନ୍ତୁ ଏମିତିଆ ସବୁ ଗୋଲ କରିନେବେ। ଆଉ ଦେଖନ୍ତୁ ଆମ ଗୋଲରେ କିଛି କ୍ରାକ୍ ନାହିଁ, କିଛି ଫାଟି ଫୁଟା ଯାଇନି, ପୁରା ଗୋଲ ହେଇଛି। ତ ସବୁ ଛେନାକୁ ଆମେ ଏମିତି ଗୋଲ କରିନେବା। ଦେଖନ୍ତୁ ସବୁ ଛେନାକୁ ମୁଁ ଗୋଲ ଗୋଲ କରିନେଲି। କିନ୍ତୁ ଏ ଶିରାକୁ ମୁଁ ଆଗରୁ କରିନେଇଥିଲି, ତ ଏବେ ୟାକୁ ଟିକେ ଫୁଟିବାକୁ ଦେବା। ଶିରା ଆମର ଫୁଟିଗଲେ ଆମେ ଏଇ କରିଥିବା ଗୋଲ ଗୋଲ ରସଗୋଲାକୁ ୟାକୁ ଛାଡିବା। ଦେଖନ୍ତୁ ଆମ ଶିରା ଫୁଟି ଆସିଲା। ଏବେ ଆମେ ଗୋଟେ ଗୋଟେ କରିକି ରସଗୋଲାକୁ ପକେଇବା। ଦେଖନ୍ତୁ ସବୁ ରସଗୋଲାକୁ ମୁଁ ପକେଇଦେଲି ଶିରାରେ। ଏବେ ୟାକୁ 5 ମିନିଟ ଫୁଟିବାକୁ ଦେବା। ଦେଖନ୍ତୁ ଆମ ରସଗୋଲା କେମିତି ସାଇଜରେ ଡବଲ ହେଇଯାଇଛି। ଏବେ ୟାକୁ ଚାମଚ ସାହାଯ୍ୟରେ ଓଲଟେଇ ଦେବା। ସବୁ ରସଗୋଲାକୁ ଓଲଟେଇ ଦେଲି। ଏବେ ଆଉ 5 ମିନିଟ ୟାକୁ ଫୁଟିବାକୁ ଦେବା। ଦେଖନ୍ତୁ ଆମ ରସଗୋଲା ରେଡି ହେଇଗଲା। ଏବେ ୟାକୁ ବାହାରକୁ କାଢି ନେବା। ଦେଖନ୍ତୁ ରେଡି ହେଇଗଲା ଆମ ରସଗୋଲା। ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖଉଛି କେମିତି ହେଇଛି। ଦେଖନ୍ତୁ ପୁରା ସଫ୍ଟ ହେଇଛି, କେତେ ସୁନ୍ଦର ନରମ, ପୁରା ତୁଳା ଭଳିଆ ନରମ ହେଇଛି। ତ ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।